କାଟିବୁ କିନ୍ତୁ ଲଗାଇବୁନି। ରାସ୍ତା ନିର୍ମାଣରେ ମୃତ୍ୟୁକୁ ବାଟ। ଏଗାର ବର୍ଷରେ କଟାଯାଇଛି 1,85,00,000 ଅଧିକ ଗଛ। ରାସ୍ତା ପ୍ରଶସ୍ତିକରଣ ନାଁରେ ଜଙ୍ଗଲ ସଫା। ବିଧାନସଭାରୁ ଆସିଲା ସଙ୍ଗୀନ ତଥ୍ୟ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଚର୍ଚ୍ଚା। ନଜର ପକାନ୍ତୁ ମନ୍ତ୍ରୀଙ୍କ ଉତ୍ତର ଉପରେ। 2010-21 ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା ପାଇଁ କଟାଯାଇଛି 1,85,748,000 ଗଛ, ଆଉ ସେହି ଅନୁପାତରେ ଲାଗିଛି ମାତ୍ର 29,83,573 ଗଛ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 66,17,02,313 ଟଙ୍କା। ବଡ଼ କଥା ହେଉଛି କିଛି ବର୍ଷରେ କଟାଯାଇଥିବା ଗଛ ତୁଳନାରେ 50% ଗଛ ଲଗାଯାଇପାରିନି, କିଛି ବର୍ଷରେ 5% ବି ଲଗାଯାଇପାରିନି। ଗତ କିଛି ଦିନରେ ତାପମାତ୍ରା ରେକର୍ଡ ଭାଙ୍ଗୁଛି। ବାରିପଦା ଓ ଭୁବନେଶ୍ୱର ପରି ଜିଲ୍ଲାରେ ନିଆଁ ବର୍ଷୁଛି। ଏଭଳି ସ୍ଥିତିରେ ଗଛ କଟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ପାଖାପାଖି 30,00,000 ଗଛ ରୋପଣ କରାଯାଇଛି ବୃକ୍ଷରୋପଣ ମାଧ୍ୟମରେ, କିନ୍ତୁ ଏ ଭିତରୁ କେତୋଟି ଗଛ ବଞ୍ଚିକି ରହିଛନ୍ତି, ସର୍ଭାଇଭାଲ ରେଟ୍ କେତେ ଅଛି, ତା'ର ଡେଟା ବା ହିସାବ ଆମ ପାଖରେ ନାହିଁ। ନିଶ୍ଚିତ ଭାବରେ ବହୁତ କମ୍ ଗଛ ହିଁ ବଞ୍ଚି ରହୁଛନ୍ତି। ଏଭଳି ଏକ ପରିସ୍ଥିତିରେ ଆମକୁ ଚିନ୍ତା କରିବାକୁ ଅଛି ଆଗାମୀ ଦିନରେ ସମଗ୍ର ରାଜ୍ୟରେ ବିଶେଷତଃ ସହରାଞ୍ଚଳ ମାନଙ୍କରେ କେତେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରାଯିବ, ଯାହାଦ୍ୱାରା ଗ୍ରୀଷ୍ମ ପ୍ରବାହ, ଉତ୍ତାପ ବୃଦ୍ଧି ଏବଂ ଅନ୍ୟାନ୍ୟ ତଜ୍ଜନିତ ଯେଉଁ ସମସ୍ୟା ଅଛି ତାକୁ କିଭଳି ଭାବରେ ଆମେ ସମାଧାନ କରିପାରିବା, ସମ୍ମୁଖୀନ ହୋଇପାରିବା। ରାସ୍ତା ସମ୍ପ୍ରସାରଣ ପାଇଁ ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଜମିର ଆବଶ୍ୟକତା ରହିଛି। ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁସାରେ ଏଥିପାଇଁ 2 ଗୁଣ ଓ କିଛି କ୍ଷେତ୍ରରେ 10 ଗୁଣ ଗଛ ଲଗାଇବାର ପ୍ରାବଧାନ ରହିଛି। ଏଥିପାଇଁ ବ୍ୟବହାରିକ ସଂସ୍ଥା ଦ୍ୱାରା ଓଡ଼ିଶା ବନ ଉନ୍ନୟନ ନିଗମକୁ ଅର୍ଥ ଦିଆଯାଏ। ରାସ୍ତା ପ୍ରଶସ୍ତିକରଣ ପରେ ସେହି ଅର୍ଥରେ ବନୀକରଣ ହୁଏ, କିନ୍ତୁ ବନ ବିଭାଗ ଏ ଦିଗରେ କେତେ ସଚେତନ ଅଛି? ଗତ 11 ବର୍ଷର ତଥ୍ୟକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି। ବିକାଶ ତ ହେବ, କିନ୍ତୁ ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ, ପରିବେଶର ଗୁଣାତ୍ମକ ମାନ ବଜେଇ ରହିବ, ତେଣୁ ଆମ ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ, ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହେବେ ନାହିଁ। ଏଇଟାକୁ ମଧ୍ୟ ଆମକୁ ଗୁରୁତ୍ୱର ସହ ଚିନ୍ତା କରିବାକୁ ଅଛି। ବିକାଶ ଏବଂ ପରିବେଶ ଦୁଇଟିକୁ ଆମେ ଗୁରୁତ୍ୱ ପ୍ରଦାନ କରିବା। ଆର୍ଟିଆଇ ତଥ୍ୟ କହୁଛି 2014-2020 ମଧ୍ୟରେ ରାଜ୍ୟରେ 2,526 କୋଟିରୁ ଅଧିକ ଟଙ୍କାର ଗଛ ଲଗାଯାଇଛି। ସେପଟେ ରାଜ୍ୟରେ କ୍ରମାଗତ ତାପମାତ୍ରା ବୃଦ୍ଧି ଜଙ୍ଗଲ ବିଭାଗର ବନୀକରଣ ଉପରେ ପ୍ରଶ୍ନ ଉଠାଇଛି। ଗୋଟିଏ ପଟେ ବୃକ୍ଷରୋପଣ ପାଇଁ କାମ୍ପା ଫଣ୍ଡରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାସ୍ତା ସମ୍ପ୍ରସାରଣ ପାଇଁ 1.5 କୋଟିରୁ ଅଧିକ ଗଛ କାଟିସାରିଲେଣି। ଏଭଳି ସ୍ଥିତିରେ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଯଦି ଏଭଳି ବୃକ୍ଷକଟା ଅଭିଯାନ ଜାରି ରହେ, ପରିବେଶ ସନ୍ତୁଳନ ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।